ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନର ଯେଉଁ କରୋନା ମହାମାରୀ ସମୟରେ କେମିତି ଚାଲିଛି କୋଭିଡ଼ ହସ୍ପିଟାଲର, ଏଇ ସ୍ତ୍ରୀ ଲୋକ ଜଣଙ୍କ ବଖାଣିଛନ୍ତି। କାରଣ ତାଙ୍କର ସ୍ୱାମୀ ଅଲରେଡ଼ି ମାନେ ଏଇ କରୋନା ପାଇଁ ହିଁ ଚାଲିଯାଇଛନ୍ତି, କିନ୍ତୁ ତାଙ୍କର ଦାବି ଯେ ମୋ ସ୍ୱାମୀଙ୍କୁ କରୋନା ହେଇନଥିଲା, ମୋ ସ୍ୱାମୀଙ୍କୁ ମାରିଦେଇଛନ୍ତି। ସେ କହିଛନ୍ତି ତାଙ୍କୁ କୋଭିଡ଼ ହୋଇଛି କହି କ୍ୟାପିଟାଲ ହସ୍ପିଟାଲରୁ କୋଭିଡ଼ ହସ୍ପିଟାଲ ନେଇ ଆସିଥିଲେ, ଏଠି ଆସି ଦେଖିଲା ବେଳକୁ ତାଙ୍କୁ ମାରିଦେଲେଣି, ଏମିତି କୁହଭରା କଣ୍ଠରେ କହିଛନ୍ତି ଜଣେ ମହିଳା। ଭୁବନେଶ୍ୱରର ସମ୍ପୃକ୍ତ ମହିଳା ଜଣକ କହିଛନ୍ତି ଯେ ମୋ ସ୍ୱାମୀଙ୍କୁ ଅନ୍ୟ ରୋଗରେ ଭଲ ହେବା ପାଇଁ ମୁଁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲି। ମୁଁ ଦେଖିବାକୁ ଆସିଥିଲି, ମୋତେ ଛାଡ଼ିଲେନି, ଓଲଟା ପୋଲିସ ଆମକୁ ବାଡ଼େଇ ଘୋଡ଼ାଇ ଦେଲା। ମୋର ଛୋଟ ଛୋଟ ପିଲା ମୁଁ କେମିତି ଚଳିବି ବୋଲି ସେ ପ୍ରଶ୍ନ କରିଛନ୍ତି। ଭଲ ଲୋକଟାକୁ ଆଣିଥିଲି ହେଲେ ତାକୁ ମାରିଦେଲେ, ଏମିତି କେତେ ଲୋକଙ୍କୁ ସେମାନେ ବିଧବା କରିବେ ବୋଲି ମହିଳା ଜଣକ କାନ୍ଦି କାନ୍ଦି ପ୍ରଶ୍ନ କରିଛନ୍ତି। କୋଭିଡ଼ ମହାମାରୀ ନାମରେ ରୋଗୀଙ୍କ ଜୀବନ ସହ କେମିତି ସାଂଘାତିକ ଖେଳ ଖେଳାଯାଉଛି ତାହା ଏହି ମହିଳାଙ୍କ ଅଭିଯୋଗରୁ ବୟାନ କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଆ ପୂର୍ବରୁ ବି ବହୁତ ଶୁଣିଥିବେ କେମିତି ଚାଲିଛି କୋଭିଡ଼ ହସ୍ପିଟାଲର ଟ୍ରିଟମେଣ୍ଟ। ମାନେ ଲୋକଙ୍କୁ ଟୋଟାଲ ଅକ୍ସିଜେନ୍ ହିଁ ଦିଆଯାଉନି, କୌଣସି କେୟାର ବି ନିଆଯାଉନି, ତାଙ୍କ ଘର ଲୋକଙ୍କୁ ବି ଛଡ଼ାଯାଉନି, ଖାଇବା ପତ୍ର ବି ଠିକ୍ରେ ଦିଆହେଉନି। କରୋନା ଯେଉଁ ମହାମାରୀ ସମୟରେ ଗୋଟେ ଲୋକ ମାନେ ଏମିତି ବି ଟେନସନରେ ଥାଏ, ତା ଭିତରେ ଯଦି ଏମାନେ ଭଲସେ କେୟାର ନେବେନି, କୌଣସି କଥା ବୁଝିବେନି, ସେପଟେ ଅକ୍ସିଜେନ୍ ବି ଠିକ୍ ଟାଇମ୍ରେ ଦେବେନି, ତାହେଲେ ରୋଗୀ ଗୋଟେ ବଞ୍ଚିବ କେମିତି? ସେଥିପାଇଁ ହିଁ ମହିଳା ଜଣକ ଆଜି ଏମିତି ବୟାନ କରିଛନ୍ତି, କାରଣ ତାଙ୍କ ସ୍ୱାମୀ ଆଉ ତାଙ୍କ ପାଖରେ ନାହାନ୍ତି। ଅଲରେଡ଼ି ତାଙ୍କୁ କରୋନା ହିଁ ତାଙ୍କ ସ୍ୱାମୀଙ୍କୁ ହେଇନଥିଲା, କିନ୍ତୁ ତାଙ୍କୁ ଜବରଦସ୍ତ କହିଲେ ତମ ସ୍ୱାମୀଙ୍କୁ କରୋନା ହେଇଯାଇଛି। ସେ ଅଲଗା ରୋଗ ପାଇଁ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ, ତାଙ୍କୁ ଡାକ୍ତର କୁହାଗଲା କି ନାହିଁ ତମ ସ୍ୱାମୀଙ୍କୁ କରୋନା ହେଇଛି କହିକି ନେଇ ଆସିଲେ। ନେଇ ଆସିଲା ପରେ ତାଙ୍କୁ ଟେଷ୍ଟ କରାଯାଇଥିଲା, କିନ୍ତୁ କରୋନା ବାହାରି ନଥିଲା। ତାପରେ କିଛି ସମୟ ପରେ କହିଲେ କି ନାହିଁ ତମ ସ୍ୱାମୀ ଠିକ୍ ଅଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ମାନେ ସେ ତାପରେ ଯେ କହିଲେ ତମ ସ୍ୱାମୀ ଆଉ ନାହାନ୍ତି, ଚାଲିଯାଇଛନ୍ତି। ତାପରେ ହିଁ ପରେ ମେସେଜ୍ ଆସିଥିଲା ଯେ ଆପଣଙ୍କ ପେସେଣ୍ଟର କରୋନା ନାହିଁ। ପରେ ମୁଁ ଆସିଲା ପରେ ମୋତେ କହୁଛନ୍ତି କି ମୁଁ ତମ ପେସେଣ୍ଟ ଭଲ ଅଛି, ଶୋଇଛି, ହେଲେ ତାଙ୍କୁ ମାରିସାରିଲେଣି, ଏଠି ସେଠି କରି ତାଙ୍କୁ ମାରିଦେଇଛନ୍ତି। ଆଉ ମୁଁ ଫୋନ୍ କରିଥିଲି, ମୋ ସ୍ୱାମୀ ଉଠାଇ କହିଥିଲେ ଯେ ତାଙ୍କୁ ଖାଇବାକୁ ଦିଆଯାଉନି, ବ୍ଲଡ୍ ପ୍ରେସର ବଢ଼ିଗଲାଣି। ନିଶ୍ଚିତ ଭାବରେ ସ୍ୱାମୀଙ୍କର ବହୁତ କିଛି ବୟାନ ସେ ଦେଇଛନ୍ତି ଆଜି, କାରଣ ଜଣଙ୍କର ସ୍ତ୍ରୀ ମାନେ ଗୋଟେ ସ୍ତ୍ରୀର ତାର ସ୍ୱାମୀ ଚାଲିଯାଇଛି, ଆଉ ତାପରେ ତା ଭିତରେ ଏମିତି ମାନେ ଯେଉଁ ଡାକ୍ତରଖାନାର ଯେଉଁ ଯାହା କରୁଛନ୍ତି ଅବସ୍ଥା, ରୋଗୀଙ୍କ ସହିତ ମାନେ ସାଂଘାତିକ ଖେଳ ଖେଳୁଛନ୍ତି ରୋଗୀଙ୍କ ସହିତ, ନିଶ୍ଚିତ ଭାବରେ କରୋନା ମହାମାରୀ ନାମରେ ରୋଗୀଙ୍କ ସହିତ ପୁରା ଜୀବନ ସହିତ ଖେଳ ଖେଳୁଛନ୍ତି, ତାହା ବୟାନ କରିଛନ୍ତି ଏହି ମହିଳା ଜଣକ। ନିଶ୍ଚିତ ଭାବରେ ବହୁତ ମାନେ ଦୁଃଖଦ କଥା, କାରଣ ହସ୍ପିଟାଲ ଏମିତି କିଛି ଚାଲିଛି ଯେଉଁଥିପାଇଁ ଏଇଟା ଫାଷ୍ଟ କେସ୍ ନୁହଁ, ପୂର୍ବରୁ ବି ବହୁତ କିଛି ଏମିତି ଘଟିଲାଣି, ଲୋକଙ୍କର ବହୁତ କିଛି କମ୍ପ୍ଲେନ୍ ଆସିଲାଣି, ଲୋକେ ବହୁତ କମ୍ପ୍ଲେନ୍ କରୁଛନ୍ତି ଏମିତି ଅସୁବିଧା ହେଉଛନ୍ତି, ସରକାର କିଛି ବୁଝନ୍ତୁ। ନିଶ୍ଚିତ ଭାବରେ ଆମେ କାହାକୁ ଦାୟୀ ଦେବା, ମାନେ ସରକାରଙ୍କୁ ଦାୟୀ ଦେବା ନା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ ଦେବା, କାହାକୁ ଦାୟୀ ଦେବା? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଆପଣମାନେ ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।